ପୁଣି ବଢ଼ୁଛି ଶୀତ। ଏନେଇ ବେଙ୍ଗମାନଙ୍କ ମୁଣ୍ଡରେ ପଡ଼ିଲା ଚିନ୍ତା। ଏପଟେ କେମିତି କମିବ ଶୀତ ସେ ନେଇ ବେଙ୍ଗମାନେ ଦେଲେ ରାସ୍ତାରେ ଧାରଣା। ଫେବୃଆରୀରେ ଆସୁଛି ବିଭିନ୍ନ ପ୍ରକାର ପର୍ବ। ଏନେଇ କ୍ଲବରମାନଙ୍କ ମୁଣ୍ଡରେ ବଢ଼ିଲା ଚିନ୍ତା। କେମିତି ପାଳିବେ ଏହି ପର୍ବ? ପକେଟରେ ନାହିଁ ଗୋଟେ ହେଲେ ବି ଟଙ୍କା। ଏପଟେ ପାଖେଇ ଆସୁଛି ପରୀକ୍ଷା। ପିଲାମାନେ କହିଲେ କରୁଣା ତୁ ଜଲ୍ଦି ଆସ, ନହେଲେ ଆମେ ହୋଇପାରିବୁନି ପରୀକ୍ଷାରେ ପାସ୍। ବାହା ହେବା ପାଇଁ ଆସି ବର କହିଲେ ମୁଁ ବି ଖାଇ ମଟନ, ନହେଲେ ହୋଇପାରିବନି ଏ ବାହାଘର। ଏହା ଶୁଣି କନ୍ୟା ହେଲେ ଆଉ କାହା ସହିତ ଛୁମନ୍ତ। ଗଢ଼ି ଉଠିଲା ସ୍ୱତନ୍ତ୍ର ସିଙ୍ଗଲ ଯୁବ ସଂଗଠନ। ସେମାନେ କହିଲେ କିପରି ଡବଲ ହେବା ସେ ନେଇ ଏକ ସ୍ୱତନ୍ତ୍ର ବସାଇଲେ ବୈଠକ। ଶିକ୍ଷା ପାଇଁ ନୁହେଁ ଅଣ୍ଡା ପାଇଁ ଗଲେ ଅଙ୍ଗନବାଡ଼ି ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷା କରିଲେ ହତାଦର। T20 ବିଶ୍ୱକପ୍ ପାଇଁ ଚାଲିଛି ଜୋରଦାର ଉପର ପ୍ରସ୍ତୁତି। ଆଜି ପଡ଼ିଆରେ ଦେଖାହେବ ଝିଣ୍ଟିକା ଏବଂ ବେଙ୍ଗ। ବେଙ୍ଗକୁ ଦେଖି ଝିଣ୍ଟିକା ଭୟରେ ଥରହର। କିଏ ମାରିବ ଏହି ବାଜି ସେ ନେଇ ବଢ଼ିଲା ଚିନ୍ତା। ବୃଦ୍ଧାବସ୍ଥା ହେତୁ ସିଂହ କରିପାରୁନି ଶିକାର। କେମିତି ହରିଣକୁ କରିବ ଶିକାର ଏ ନେଇ ପାଞ୍ଚିଲା ଏକ ଦୃଢ଼ ଷଡ଼ଯନ୍ତ୍ର। ଦେଖିବାକୁ ମିଳିଛି ମଦ କାଉଣ୍ଟର ପାଖରେ ପଞ୍ଚମ ଶ୍ରେଣୀର ବାଳକ। ପଚାରିବାରୁ କହିଲା ମାଣ୍ଡୁ ମୋର ଦେଲା ଧକ୍କା, ସେଥିଲାଗି ଆଜି ହେଲି ଉଦାସ। ଏପଟେ ଶ୍ରେଣୀକକ୍ଷରେ ଉଡ଼ିଲା ହାତ ତିଆରି ହାଇସ୍ପିଡ୍ ବିମାନ। ଏନେଇ ବାଳିକା କଲେ ଅଫିସରେ କମ୍ପ୍ଲେନ୍। ନୋଟବୁକ୍ ଆଣିନଥିବା କାରଣରୁ ପିଠିରେ ବର୍ଷିଲା ଅଦିନିଆ ବର୍ଷା।